ଏଇଟା ହେଲା ତୁମର କ'ଣ ନା ସଂଖ୍ୟାଟା ହେଉଛି 9367 ତାକୁ ଯୋଗ କରିବା 2469। ଏଇଟା ଖାଲି ମୁଁ ଖାଲି ଏମିତି ତୁମକୁ ଦେଖାଇ ଦେଇଛି। ଏ ଘରଟା ହେଉଛି ତୁମର ଏକ ଘର, ଲାଇନ୍ କରିଦେଇଛି ତୁମେ ଚିହ୍ନିବା ପାଇଁ ଏକ ଘର କେଉଁଟା ଏବଂ ଦଶ ଘର କେଉଁଟା। ବର୍ତ୍ତମାନ ଆମେ ଯୋଗ କରିବା ଏକ ଘର ସହିତ ଏକ ଘରର, ତାହେଲେ ଏଠି ହେଉଛି କେତେ, ସାତ, ଏଠି ହେଉଛି ନଅ। ତାହେଲେ ଦେଖ, ସାତ ଯୁକ୍ତକ ନଅ, ନଅ ସାତ କେତେ, ଷୋହଳ। ତାହେଲେ ଫାର୍ଷ୍ଟ ସଂଖ୍ୟାଟା କେଉଁଠି ରହିବ, ଛଅରେ, ଏବଂ ତା ଯେଉଁ ପୂର୍ବ ସଂଖ୍ୟାଟା ଏକଟା, ଇଏ କେଉଁଠିକି ପଳାଇବ, ତା ପର ଘରକୁ ପଳାଇବ, ହେଲା। ତାହେଲେ ତା ପର ଘର କେତେ ଅଛି ଦେଖ, ଛଅ ଯୁକ୍ତକ ପାଞ୍ଚ, ତାହେଲେ ଆସିଗଲା କେତେ, ଏକ ଯୋଗ ହେଲା, ତାହେଲେ କେତେ ହେଇଗଲା, ଛଅ ପାଞ୍ଚ ଏଗାର ଏକ ବାର, ବାର ହେଇଗଲା ମାନେ ଏଇଟା କ'ଣ ହେବ, ତାହେଲେ ଏଠି ରହିବ କେତେ, ଦୁଇ। ତାହେଲେ ତା ସେ ତା'ପର ଘରକୁ କିଏ ଆସିବ, ପୁଣି ଆଉ ଥରେ ଏକ ଆସିଲା, ଓକେ। ତାହେଲେ ବର୍ତ୍ତମାନ ଏଠି ଯୋଗ କର, ଚାରି ଯୁକ୍ତକ ତିନି ଯୁକ୍ତକ ଏକ, ଚାରି ତିନି ସାତ ଏକ ଆଠ, ତାହେଲେ କ'ଣ ଏଠି ଗୋଟେ ସଂଖ୍ୟା ରହୁଛି, ତାହେଲେ ସଂଖ୍ୟାଟା କେତେ ରହିବ ଏଠି, ଆଠ ରହିବ। ତାହେଲେ ବର୍ତ୍ତମାନ ଦେଖ, ଏଥିରେ ଯୋଗ କରୁଛ ନଅ ଯୁକ୍ତ ଦୁଇ, ନଅ ଦ କେତେ ହେଇଗଲା, ଏଗାର ହେଲା। ତାହେଲେ ବର୍ତ୍ତମାନ ତୁମେ ପାଇଗଲ ସଂଖ୍ୟାଟି କେତେ ନା, 11826 ହେଲା। ଏତେ ବର୍ତ୍ତମାନ ତୁମେ ବୁଝିଗଲ ଆମେ କେମିତି ବଡ଼ ବଡ଼ ଯୋଗ କରିବା। ତାହେଲେ ଆଉ ଗୋଟେ ଦେଖ, ଆଉ ଗୋଟେ ଉଦାହରଣ ଦେଉଛି ତୁମକୁ, ହେଲା ଦୁଇ ଟୁ ଥ୍ରୀ ଫୋର୍ ନାଇନ୍ ଜିରୋ ୱାନ୍ ଫାଇଭ। ତାହେଲେ ଦେଖ ବର୍ତ୍ତମାନ ଆମେ ଏଇ ଦୁଇଟା ସଂଖ୍ୟାକୁ ଆମେ ଯୋଗ କରିବା। ତାହେଲେ ଯୋଗ କଲେ କ'ଣ ପାଇବା, ପ୍ରଥମେ ଜାଣିଛ ମୁଁ ଏଇଟାକୁ ପାର୍ଟିସନ୍ କରି ଲେଖିଦେଇଛି, ଏଇଟା ହେଉଛି ଏକ ଘର, ଏଇଟା ମଧ୍ୟ ଏକ ଘର। ତାହେଲେ ପ୍ରଥମେ କ'ଣ କରିବ ତୁମେ ନା, ନଅ ପାଞ୍ଚ, ନଅରେ ପାଞ୍ଚ ମିଶିଲେ କେତେ ହେଲା, ଚଉଦ, ଚାରି ରଖି ଆଣିଲା ଏକ, କେଉଁଟା ଆସିବ ସେଇଟା, ଏଠିକି ଆସିଲା। ତାହେଲେ ବର୍ତ୍ତମାନ ଯୋଗ କର, ଏକ ଯୁକ୍ତ ଏକ କେତେ ହେଲା, ଦୁଇ, ଦୁଇରେ ନଅ ମିଶିଲେ କେତେ, ନଅ ଦୁଇ ଏଗାର, ଏକ ରଖି ଏଇଟା ଏକ ଆଣିଲା, ଏଗାର ଆସିଲା, ତ ଏଗାରଟା ଏଗାରଟା ପୁଣି କେଉଁଠି ଆସିବ, ଏଠିକି ଆସିଗଲା। ତାହେଲେ ଏଠି କେତେ ହେଉଛି ଦେଖ, ନଅ ଯୁକ୍ତ ଏକ କେତେ ହେଇଗଲା, ଦଶ, ଶୂନ ରଖି ଆଣିଲା ଏକ, ଓକେ। ତାହେଲେ ଏଠି କହୁଛି ନଅ ଏକ ଦଶ, ଦଶ ପାଞ୍ଚ ପନ୍ଦର, ପନ୍ଦର ଆସିଗଲା, ପନ୍ଦର ହେଲେ କ'ଣ ହେଇଯିବ, ପାଞ୍ଚ ରହିବ, ଆଉ ଏକଟା କେଉଁଠିକି ଆସିବ, ଏକଟା ପୁଣି ଏଠିକି ଆସିବ, ଓକେ। ତାହେଲେ ଏଠି ମିଶାଇ ଦିଅ, ଚାରି ଏକ ପାଞ୍ଚ, ପାଞ୍ଚ ଏକ ଛଅ, ତାହେଲେ ଗୋଟେ ଛଅ ଆସିଲା, ତ ଖାଲି ଛଅ ହିଁ ରହିବ। ଏଠି ତିନି ଯୁକ୍ତ ଶୂନ କେତେ ହେଇଗଲା, ତିନି, ଏଠି କେତେ ହେଲା, ସାତ ଯୁକ୍ତ ଦୁଇ କେତେ ହେଇଗଲା, ନଅ। ତାହେଲେ ବର୍ତ୍ତମାନ ତୁମେ ପାଇଗଲା କେତେ ହେଇଗଲା, ଏତିକି 9365014 ହେଉଛି ତୁମର ଆନ୍ସର। ଏଇଟା ବୁଝିଗଲ, ତାହେଲେ ତୁମ ପାଇଁ କାମ, ତୁମେ ଏ କୋଶ୍ଚିନ୍କୁ ନିଜେ ସମାଧାନ କର। ତାହେଲେ ତୁମ ପାଇଁ କୋଶ୍ଚିନ୍ଟି ହେଉଛି କ'ଣ, ଏଇଟା ହେଉଛି ତୁମ ପାଇଁ କୋଶ୍ଚିନ୍। ତାହେଲେ ବର୍ତ୍ତମାନ ଦେଖ, ଆମେ ଏକ ଘରେ ଏକ ଯୋଗ କରିବା, ନଅ ଏଠି ଏକ ଅଛି, ନଅ ଏକ ଦଶ, ତାହେଲେ କେତେ ହେଇଗଲା, ଶୂନ, ଯଦି ଦଶ ରହିଲା ତାହେଲେ ଏଠି କେତେ ଆସିଯିବ, ଏକ ଆସିଯିବ, ହେଲା। ତାହେଲେ ବର୍ତ୍ତମାନ ଏକ ଯୋଗ କର, ଏକ ଯୁକ୍ତ ନଅ, ନଅ ଏକ କେତେ ହେଇଗଲା, ଦଶ, ଶୂନ ରଖି ଆଣିଲା ଏଠି ଏକ, ନଅ ଏକ ଦଶ, ଶୂନ ରଖି ଆଣିଲା ଏକ, ଏଠି ଆସିଗଲା। ଏଠି ଅଛି କେତେ ତୁମର, ଏଇଟା ନଅ ହେଲା। ତାହେଲେ ବର୍ତ୍ତମାନ ଯୋଗ କର କେତେ, ଏକ ଯୁକ୍ତକ ନଅ ଯୁକ୍ତକ ଆଠ, ତାହେଲେ କେତେ ହେଲା, ନଅ ଏକ ଦଶ, ଦଶ ଆଠ ଅଠର, ଅଠର ଆସିଗଲା। ତା'ମାନେ କ'ଣ, ଏଇଠି ଆଠ ରଖିକି ଏପଟ ଘରକୁ କେତେ ଆଣିବ, ଏକ ଆଣିବ ରି, ହେଲା। ତାହେଲେ ସେଭଳି ଏଠି ଯୋଗ କର, ଏକ ଯୁକ୍ତ ନଅ, ନଅ ଏକ ଦଶ, ଦଶ ଆଠ ଅଠର, ଆଠ ରଖି ଆଣିଲା, ପୁଣି ଏକ ଘରୁ ଏକ ଆସିବ, ଏଠି ଆସିବଳି ନଅ ଏକ ଦଶ, ଦଶ ଆଠ ଅଠର, ଆଠ ରଖି ପୁଣି ଏକ ଘରୁ ଏକ ଆଣିଲା ଏଠିକି। ତାହେଲେ ଏଠି କେତେ ଯାଉଛି ଦେଖ, ଏକ ଯୁକ୍ତକ ପାଞ୍ଚ ଯୁକ୍ତକ ଛଅ, ତାହେଲେ କେତେ ହେଇଗଲା, ପାଞ୍ଚ ଏକ ଛଅ, ଛଅ ଛଅ ବାର ହେଇଗଲା ଏଇଟା ବାର। ତାହେଲେ ଦୁଇ ରଖି ଏଠିକି ଏକ ଆଣିଲା ପୁଣି, ତାହେଲେ ଏକ ଏକ କେତେ ହେଇଗଲା, ଦୁଇ, ଓକେ। ତାହେଲେ ଦେଖିଲ ତୁମର ଆନ୍ସର୍ଟା କେତେ ଆସିଲା, ଏଇଟା ହେଉଛି ତୁମର ଉତ୍ତର। ଆଉ ଗୋଟେ କୋଶ୍ଚିନ୍ ଦେଖ, ନାଇନ୍ ଏ ସଂଖ୍ୟା ତିନିକୁ ଯୋଗ କରିକି ତା'ର ଆନ୍ସର୍ଟା ତୁମେ କ'ଣ କର, ଏ ବକ୍ସ ମଧ୍ୟରେ ଲେଖ। ଦେଖ ପ୍ରଥମେ ଆମେ ଏଥିରେ ଯୋଗ କରିବା, ଏକ ଯୁକ୍ତ ନଅ କେତେ ହେଇଗଲା, ଦଶ, ତାହେଲେ ଲେଖିବା କେତେ ଆମେ ଏଠି, ଶୂନ, ଆଉ ରହିବ କେତେ, ଏକଟା, ବର୍ତ୍ତମାନ ଆସିକି ଏଠି ପହଞ୍ଚିଗଲା, ଏକଟା ଏଠିକି ଆସିଗଲା, ଓକେ। ତା ଦୁଇ କହିତ, ଦୁଇ ଯୁକ୍ତ ସାତ, ସାତ ଦୁଇ କେତେ ହେଇଗଲା, ନଅ, ଏଠି ତିନି ତିନି କେତେ ହେଉଛି, ଛଅ ହେଇଯିବ। ଏଠି ଆଠ ଯୁକ୍ତ ଚାରି, ଆଠ ଚାରି ମିଶିଲେ କେତେ ହେଇଗଲା, ଆସିବ କେତେ ନା, ବାର ରହିବ, ଦୁଇ, ଏଠି ଅଛି କେତେ, ଏକ, ହେଲେ ଏକଟା କେଉଁଠି ଆସିଗଲା, ଏଠି ଆସିଗଲା। ସାତ ଏକ ଆଠ, ଆଠ ଦୁଇ ମିଶିଲେ କେତେ ହେଇଗଲା, ଦଶ, ଶୂନ ରଖି ଆଣିଲା ଏକ, ଏକଟା କେଉଁଠି ଆସିବ, ପୁଣି ତା'ପର ସଂଖ୍ୟା ଆସିବ, ନଅ ଏକ ଦଶ, ଦଶ ଏକ ଏଗାର, ହେଲା। ତାହେଲେ ଏଇଟା ହେଲା ତୁମର ଆନ୍ସର୍, ବୁଝିପାରିଲ କେମିତି ଆମେ ବଡ଼ ବଡ଼ ସଂଖ୍ୟାକୁ ସମାଧାନ କରିବା।